ନମସ୍କାର ସାଙ୍ଗମାନେ। ଏସ୍ସିବିରେ ଯେଉଁ ଦୁର୍ଘଟଣାଟା ହେଇଛି, ତାକୁ ନେଇକି ଶୁଣିଲା ପରେ ବହୁତ ଦୁଃଖିତ ହେଇଗଲି ମୁଁ। ଆଶ୍ଚର୍ଯ୍ୟଚକିତ ହେଇଗଲି ଯେ କେଡ଼େ ବଡ଼ ଦୁର୍ଘଟଣାଟା ଘଟିଗଲା। 12 ଜଣ ରୋଗୀ ଆଇସିୟୁରେ ଥିବାବେଳେ ଚାଲିଗଲେ ଶ୍ୱାସରୁଦ୍ଧ ହୋଇକିରି, ଯେହେତୁ ଅଗ୍ନିକାଣ୍ଡ ଘଟିଲା। ଆଉ ତାପରେ ଏତେ ଲୋକ ମଧ୍ୟ ଆହତ ହେଲେ। ଆଉ ଆପଣ ବର୍ନ ଇଞ୍ଜୁରି ଯେଉଁମାନଙ୍କୁ ହୁଏ, ସେଟା ଯେଉଁମାନଙ୍କର ପୋଡ଼ା ହୁଏ ଦେହ, ସେଇଟା ଆପଣ ଜାଣିପାରିବେ ତାଙ୍କୁ ପଚାରିଲେ ଯେ କେତେ କଷ୍ଟ। ବର୍ନ ଇଞ୍ଜୁରିଜ୍ ମାନେ ସବୁଠୁ ଯାହା କୁହନ୍ତି, କିଛି ଯଦି ଖରାପ ଜଣଙ୍କ ସାଙ୍ଗରେ ହେଇପାରିବ, ସେଇଟା ହେଉଛି ପୋଡ଼ିଯିବା। ତେଣୁ ଯେଉଁମାନେ ଆହତ ଅଛନ୍ତି, ତାଙ୍କର ତ ଅବସ୍ଥା ମୁଁ ଭାବି ବି ପାରିବିନି କେମିତି ହେଇଥିବ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯେତେବେଳେ ମୁଁ ଆମର ଟିଭି ଚ୍ୟାନେଲ୍ ସବୁ ଖୋଲିଲି, ଓଡ଼ିଆ ଟିଭି ଚ୍ୟାନେଲ୍, ସେଦିନ ସମସ୍ତେ ଖାଲି ରାଜ୍ୟସଭା ଇଲେକ୍ସନକୁ ନେଇକିରି ଚଲେଇଥିଲେ ତାଙ୍କର ଚ୍ୟାନେଲ୍ସରେ। ମାନେ ପ୍ରଚାର ପ୍ରସାର ତାକୁ ଚାଲିଥିଲା, କିଏ ନେତା ମନ୍ତ୍ରୀ କ'ଣ କହୁଛନ୍ତି, କ'ଣ କାହାର କହିବାର ଅଛି ରାଜ୍ୟସଭା ନିର୍ବାଚନକୁ ନେଇକିରି। ମାନେ ମୁଁ ଆଶ୍ଚର୍ଯ୍ୟଚକିତ ହେଲି ଯେ କେଉଁ ସ୍ତରକୁ ଆମର ଟିଭି ନ୍ୟୁଜ୍ ଚ୍ୟାନେଲ୍ ସବୁ ଖସିଗଲେଣି। ସମୟ ଥିଲା ଯେତେବେଳେ ମୋତେ ଲାଗୁଥିଲା ଯେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ସ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ୍ସଠୁ ମଚ୍ ବେଟର୍, କାହିଁକି ସେମାନେ ଏତେ ବଢ଼ିଆ ରିପୋର୍ଟିଂ କରୁଛନ୍ତି, ଲୋକମାନଙ୍କର ଯେଉଁ କଷ୍ଟ ଦୁଃଖ ତାକୁ ପ୍ରକାଶ କରୁଛନ୍ତି। ବଟ୍ ବର୍ତ୍ତମାନ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି ସେଦିନ ଯେ କେହି ମଧ୍ୟ, ଏସ୍ସିବିର ଗୋଟେ ଏତେ ବଡ଼ ଦୁର୍ଘଟଣା, ଅଘଟଣ ଘଟିଗଲା, କିନ୍ତୁ କେହି ମଧ୍ୟ କିଛି କହିଲେ ନାହିଁ, କିଛି ରିପୋର୍ଟିଂ ହେଲା ନାହିଁ। ବହୁତ କମ୍ ଜିନିଷ ତା ବିଷୟରେ ପ୍ରକାଶ ପାଇଲା, କିନ୍ତୁ ବେଶୀ ସେଇ ନିର୍ବାଚନକୁ ନେଇକିରି ମାନେ ଯାହା ହେଉଥିଲା। ଆମେ ଏତେ ମାନେ ଆମେ କ'ଣ ରାଜନେତାମାନଙ୍କୁ ଦେଖେଇବା ପାଇଁ ସାମ୍ବାଦିକତା କରୁଛୁ କି? ସାମ୍ବାଦିକ କ'ଣ ପାଇଁ ହୁଅନ୍ତି? ଆପଣ ଦେଶର ସେବା କରିବା ପାଇଁ ସାମ୍ବାଦିକ ହୋଇଛନ୍ତି, ଲୋକଙ୍କ ସେବା। ମିଡ଼ିଆ ଚାହିଁଲେ ସବୁ କିଛି କରିପାରିବ, ପୁରା ଦେଶ ରାଜ୍ୟକୁ ବଦଳେଇ ପାରିବ ମିଡ଼ିଆକୁ। Media is the fourth pillar of democracy. ଏତେ ବଡ଼ ମାନେ ଦୁଃଖ ସମ୍ବାଦ, ପ୍ରାଇମ୍ ମିନିଷ୍ଟର ମଧ୍ୟ ଶୋକ ପ୍ରକାଶ କଲେ, ପ୍ରେସିଡେଣ୍ଟ ଶୋକ ପ୍ରକାଶ କଲେ। ଏଇଟା ତ ବହୁତ ବଡ଼ ଦୁର୍ଘଟଣା, କିନ୍ତୁ ଯେଉଁ ପ୍ରକାରର ମାନେ ତାକୁ ଇମ୍ପୋର୍ଟାନ୍ସ କିଛି ବି ଦିଆଗଲାନି ଆମର ଓଡ଼ିଆ ମିଡ଼ିଆ ଦ୍ୱାରା, ତ ଏଇଟା ଗୋଟେ ବହୁତ ଖରାପ ଜିନିଷ। ଆଉ ଆମେ ଅଡ଼ିଏନ୍ସ ଭାବେ ଚେତିବା କଥା ଯେ କ'ଣ ଠିକ୍ ଏବଂ କ'ଣ ଭୁଲ, ଯେଉଁଟା ଆମ ମିଡ଼ିଆ ଆମକୁ ଦେଖାଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।